ରୟାଲ ଏନଫିଲ୍ଡ ମାନେ ବୁଲେଟ୍ ବାଇକ୍। ଏହା ହେଉଛି ଇଣ୍ଡିଆର ସବୁଠାରୁ ପରଫେକ୍ଟ ଲାଇନ୍ ଅଫ୍ ବାଇକ୍ ମଧ୍ୟରୁ ଗୋଟେ। ଚାଲନ୍ତୁ, ଆମେ ଆଜି ସେହି ସମସ୍ତଙ୍କର ଫେଭରାଇଟ୍ ବୁଲେଟ୍ ବାଇକ୍ ରୟାଲ ଏନଫିଲ୍ଡ, ତାର ବିଷୟରେ ଆଲୋଚନା କରିବା। ଆପଣଙ୍କୁ ଜଣାଅଛି କି, ରୟାଲ ଏନଫିଲ୍ଡ କମ୍ପାନୀ ସବୁଠୁ ପ୍ରଥମେ ବନ୍ଧୁକ ବନେଇବା ଠାରୁ ଆରମ୍ଭ ହୋଇଥିଲା। ପ୍ରଥମ ମୋଟରସାଇକେଲ ଏହି କମ୍ପାନୀ 1901ରେ ବନେଇଥିଲା। ଏବେ ପର୍ଯ୍ୟନ୍ତ 100ରୁ ଅଧିକ ବର୍ଷ ହୋଇଗଲାଣି, ତଥାପି ଏହି କମ୍ପାନୀ ମାର୍କେଟରେ ଚାଲି ଆସୁଅଛି। ରୟାଲ ଏନଫିଲ୍ଡ ବନ୍ଧୁକ ଭଳି ଦେଖା ହେବାର ତା ପଛରେ ଏହି ଷ୍ଟୋରି ଅଛି। ଏହା ଲଙ୍ଗେଷ୍ଟ ରନିଂ କଣ୍ଟିନ୍ୟୁଅସ୍ ମଡ଼େଲମାନଙ୍କ ଭିତରେ ଗୋଟେ। ରୟାଲ ଏନଫିଲ୍ଡ ଗୋଟେ ଏମିତି କମ୍ପାନୀ, ଯାହାକି 1970ରେ ବି 700 ସିସିର ବାଇକ୍ ବନାଉଥିଲା। କିନ୍ତୁ ସେହି ବାଇକ୍ ସେହି ଟାଇମ୍ରେ ଏହାର କୌଣସି ଡିମାଣ୍ଡ ନଥିଲା। ଏହାପରେ ପ୍ରଡକ୍ସନ୍ ବନ୍ଦ କରିଦିଆଯାଇଥିଲା। ବଟ୍ 350 ସିସି ଏହାର କଣ୍ଟିନ୍ୟୁଅସ୍ ମଡ଼େଲ। 1965ରେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଆମର ପୋଲିସ ଆଉ ଆର୍ମିମାନଙ୍କ ପାଇଁ ବାଇକ୍ ଖୋଜା ପଡ଼ିଥିଲା। ଆଣ୍ଡ ଅଫକୋର୍ସ ଲାଷ୍ଟରେ ରୟାଲ ଏନଫିଲ୍ଡକୁ ହିଁ ବଛା ହୋଇଥିଲା। ପେଟ୍ରୋଲିଂ ପାଇଁ ସେଇ ବାଇକ୍ ଖୋଜା ହେଉଥିଲା। ରୟାଲ ଏନଫିଲ୍ଡ ମାନେ ଫିଲ୍ଡରେ ଗୋଟେ ରୟାଲର ଭେହିକିଲ୍ ଛିଡ଼ା ହେଉଛି, ସେଇଭଳି ଆମକୁ ଦେଖାଯାଏ। ତ ତାହାର ଏଇ ଲୁକ୍ ଆମକୁ ଆଜି ପୁରା ଇଣ୍ଡିଆର ସମସ୍ତଙ୍କୁ ପୁରା ଆଟ୍ରାକ୍ଟିଭ୍ କରିଛି।